ଆଜି ଥିଲା ଶ୍ରାବଣ ମାସର ପ୍ରଥମ ପାଳି ସୋମବାର, ସେଥିପାଇଁ ମୁଁ ପ୍ରଥମେ ବାହାରି ଗଲି ମନ୍ଦିରକୁ ଭଗବାନଙ୍କର ଦର୍ଶନ ପାଇଁ। ଏଠାରେ ଦୀର୍ଘ ଅଧଘଣ୍ଟା ଧାଡ଼ିରେ ଛିଡ଼ା ହେଲା ପରେ ମୋତେ ବାବାଙ୍କ ଦର୍ଶନ ମିଳିଯାଇଥିଲା। ଫାଇନାଲି ଦର୍ଶନ ସରିଲା। ତାପରେ ପହଞ୍ଚି ଯାଇଥିଲି ହାଟରେ, ଯେହେତୁ ସୋମବାର ଆମର ଏଠି ହାଟ ପଡ଼େ। ଯାହା ସବୁ ଆଜି ଦରକାର ଥିଲା ପରିବା, ସେଇ ସବୁ ପରିବାକୁ କିଣି ସାରିଲା ପରେ ଘରେ ପହଞ୍ଚି ସେ ସବୁ ପରିବାକୁ କଣ କଲି, ଛୋଟ ଛୋଟ କରି ପ୍ରଥମେ କାଟି ନେଲି। ତାପରେ 2 କପ୍ ଚାଉଳରେ 1 କପ୍ ଡାଲିକୁ ଦେଇ ତାହାକୁ ଭଲ ଭାବେ ଧୋଇକି ରଖିଦେଲି। ଏବେ ଗୋଟେ କଡେଇରେ ନେଇଗଲି 1 ଚାମଚ ଘିଅ। ଯେତେ ସବୁ ଗରମ ମସଲା ଥିଲା ସେ ସବୁକୁ ପକେଇ ଦେଇ ଆଉ କିଛି ଜିରା ପାନମଧୁରୀ ଦେଇ ତାକୁ ଭଲ ଭାବେ ଭାଜି ନେଲି। ଏବେ କାଟିଥିବା ସବୁ ପରିବା ପକେଇଲି, କିନ୍ତୁ ମଟରଟା ଫ୍ରୋଜେନ୍ ନେଇଥିଲି, ତେଣୁକରି ପଛେ ପକେଇବି ବୋଲି ପକେଇ ନଥିଲି। ଏବେ ପରିବା ଭାଜିଲା ପରେ ଛେଚି ରଖିଥିବା ଅଦା, ଭୃସଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କା ଦେଇ ତାକୁ ମଧ୍ୟ ଭାଜି ନେଲି। ଏବେ ଆଗରୁ ଯୋଉ ଧୋଇ ରଖିଥିଲି ଚାଉଳ ଆଉ ଡାଲିକୁ ସେ ସବୁକୁ ପକେଇଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବେ ଭାଜିଲା ପରେ 6 କପ୍ ପାଣି ଦେଇ ଲୋ ଫ୍ଲେମ୍ରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେଲି। 15 ମିନିଟ୍ ପରେ ଚାଉଳ ପୁରା 80% ସିଝି ଯାଇଥିଲା। ଏବେ ଦେଇଥିଲି ଫ୍ରୋଜେନ୍ ମଟର, ନଡ଼ିଆ, ଭାଜି ରଖିଥିବା କାଜୁ କିସମିସ୍, ଜିରା ଗୁଣ୍ଡ, ସେଥିରେ କିଛି ଅଳେଇଚ ଗୋଲମରିଚର ଗୁଣ୍ଡ, ଜାଇଫଳର ଗୁଣ୍ଡ, ଚିନି ଆଉ କିଛି ଘିଅ ଦେଇ ତାକୁ ପୁଣି ଥରେ ଭଲ ଭାବେ ଘାଣ୍ଟି ଦେଇକି ପୁଣି ଥରେ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେଲି। 10 ମିନିଟ୍ ପରେ ଚାଉଳଟା ପୁରା ସିଝି ଯାଇଥିଲା, ତା ସାଙ୍ଗେ ସାଙ୍ଗେ ବାସ୍ନା ମଧ୍ୟ ଜବରଦସ୍ତ ଆସୁଥିଲା। ଏଇଟା ଥିଲା ମୋର ଆଜି ସୋମବାରର ସ୍ପେଶିଆଲ ଖାଇବା। ରହୁଛି, ଜୟ ଜଗନ୍ନାଥ।